ଯେଉଁ ବିଷୟ ନେଇ ଆମେ ଆଜି ଯାଉଛେ ଏକ ଲଜ୍ଜାଜନକ ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ, ସମସ୍ତେ ଆପଣମାନେ ଜାଣିସାରିଥିବେ କେଉଁ ବିଷୟ ନେଇ ମୁଁ କହିବାକୁ ଯାଉଛି। ଯେଉଁ ଗୁରୁବଂଶ ସିଂଙ୍କର ଫିଅନ୍ସି ଏବଂ ଗୁରୁବଂଶ ସିଂକି ଯେଉଁଭଳି ଭାବରେ ତାଙ୍କ ଉପରେ ଯେଉଁ ଅକଥନୀୟ ଅତ୍ୟାଚାର ହେଲା, ସେ ମାନେ ଯଦି ଆଜି ଏ ଜିନିଷ ହେଇଛି ଆମକୁ ଦେଖିବାକୁ ପଡ଼ିବ ଟିକେ ପଛକୁ, ଯେ ଯଦି ଯେ ସେନାର ଅବସରପ୍ରାପ୍ତ କର୍ମଚାରୀ ବୈକୁଣ୍ଠ ପ୍ରଧାନଙ୍କ ଉପରେ ରାଜ୍ୟପାଳଙ୍କର ଯିଏ ପୁଅ ଲଳିତ ଦାସ ଯେତେବେଳେ ମାଡ଼ ମାରିଥିଲେ, ଅକଥନୀୟ ମାଡ଼ ମାରିଥିଲେ ବୈକୁଣ୍ଠ ପ୍ରଧାନଙ୍କୁ, ଯଦି ସେତେବେଳେ କିଛି କାର୍ଯ୍ୟାନୁଷ୍ଠାନ ହୋଇଥାନ୍ତା ତାହେଲେ ଆଜି ଏ ଦିନ ଆମକୁ ଦେଖିବାକୁ ପଡ଼ିନଥାନ୍ତା। ସେତେବେଳେ ତାଙ୍କର ସ୍ତ୍ରୀ ମଧ୍ୟ କାନ୍ଦୁଥିଲେ, ସାୟୋଜୀ କୁମାରୀ ପ୍ରଧାନ ନ୍ୟାୟ ଭିକ୍ଷା କରିଥିଲେ। ଆଜି ଆଉ ଜଣେ ସେନା କର୍ମଚାରୀ ଯିଏ 22 ଶିଖ ବାଟାଲିୟନରେ ମେଜର ଅଛନ୍ତି, ମେଜର ଗୁରୁବଂଶ ସିଂ, ତାଙ୍କ ଫିଅନ୍ସି ଅଙ୍କିତା ପ୍ରଧାନ ଏବଂ ତାଙ୍କର ମଧ୍ୟ ସିଏ ମଧ୍ୟ ତାଙ୍କର ବାପା ମଧ୍ୟ ରିଟାୟାର୍ଡ ବ୍ରିଗେଡିୟର। ଆମେ କେଉଁ ଜାଗାକୁ ଆଜି ଯାଉଛେ, ଯଦି ସେଠି ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ମିଳିଥାନ୍ତା ତାହେଲେ ଆଜି କେବେ ବି ଏଇ ଜାଗାରେ ଅଙ୍କିତା ପ୍ରଧାନ ଏ ଅବସ୍ଥା ହେଇନଥାନ୍ତା। ଗୋଟେ କଥା ଅଛି, ଢଗ ଅଛି, ନାଉ ଚୋର କଖାରୁ ଚୋର ହୋତେ ହୋତେ ବଡ଼ା ଚୋର। ଛୋଟ ଜିନିଷ ଚୋରି କଲାବେଳେ ଯଦି ଦଣ୍ଡ ନ ମିଳେ, ଛୋଟ ଭୁଲ କଲାବେଳେ ଯଦି କେତେବେଳେ କାହାକୁ ଦଣ୍ଡ ମିଳିନି, ସେ ଆହୁରି ବଡ଼ ବଡ଼ ଭୁଲ କରାଯାଏ। ଆଜି ଏଭଳି ଏକ ଲଜ୍ଜା, ଯେତେ ନିନ୍ଦା କଲେ ମଧ୍ୟ କମ। ଆଜି ଆମେ ଯେତେବେଳେ 100 ଦିନର ଉପଲବ୍ଧି ଆମେ କହିବାକୁ ଯାଉଛେ, ସେଲିବ୍ରେଟ୍ କରୁଛେ, ସେତେବେଳେ ଓଡ଼ିଶାର ମୁଣ୍ଡ ଆଜି ତଳକୁ ହେଇଯାଇଛି। ଓଡ଼ିଶାର ମୁଣ୍ଡ ଆଜି ବିଶ୍ୱରେ ତଳକୁ ହେଇଗଲାଣି, ଆଜି ସାରା ଭାରତବର୍ଷରେ ତଳକୁ ହେଇଗଲାଣି। ରାଜ୍ୟର ରାଜଧାନୀରେ ଗୋଟେ ମଡ଼େଲ ପୋଲିସ ଷ୍ଟେସନ, ଭରତପୁର ପୋଲିସ ଷ୍ଟେସନରେ ରାତି ଅଧରେ ଜଣେ କାର୍ଯ୍ୟରତ ଦେଶର ସେନାବାହିନୀର ସଦସ୍ୟ, ଜଣେ ମେଜର ଏବଂ ତାଙ୍କର ବାନ୍ଧବୀ, ତାଙ୍କ ଉପରେ ସେମାନେ ନ୍ୟାୟ ପାଇଁ ଯାଇଥିବା ଥାନାକୁ, ଯେଉଁମାନେ ନ୍ୟାୟର ରକ୍ଷକ, ଯେଉଁମାନେ ତାଙ୍କୁ ସହାୟତା କରିବା କଥା, ସେଇମାନେ ତାଙ୍କ ଉପରେ ଯେଉଁ ଅକଥନୀୟ ଅତ୍ୟାଚାର କଲେ, ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଲେ, ତାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ଆଜି ଆମେ ବିଜୁ ଜନତା ଦଳ ତରଫରୁ ତାର ଘୋର ନିନ୍ଦା କରୁଛୁ ଏବଂ ଏଠି ଡବଲ ଇଞ୍ଜିନର ସରକାର, ଓଡ଼ିଶାରେ ବିଜେପି ସରକାର ଏବଂ ବିଜେପି ସବୁବେଳେ ନିଜକୁ ଗୋଟେ ରାଷ୍ଟ୍ରବାଦୀ ଦଳ ବୋଲି କହୁଛି, ଓଡ଼ିଆ ଅସ୍ମିତାର କଥା କହୁଛି ଏବଂ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବାର କଥା କହୁଛି। କିନ୍ତୁ ଯେଉଁଭଳି ଭାବରେ ଜଣେ ମହିଳା ଯିଏ ଶିକ୍ଷିତ, ଯିଏ ସଶକ୍ତ, ଆଉ ଯିଏ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ, ସେଭଳି ମହିଳାଙ୍କୁ ଯେଉଁଭଳି ଭାବରେ ଥାନା ଭିତରେ ଅକଥନୀୟ ଅତ୍ୟାଚାର, ଯାହା ସେ ତାଙ୍କ ନିଜ ମୁହଁରେ ବଖାଣୁଛନ୍ତି, ତାଙ୍କର ଯେଉଁ ଭିଡ଼ିଓ ଭାଇରାଲ ହୋଇଛି, ସେ ଭିଡ଼ିଓର ଯେଉଁ କଥା କହୁଛନ୍ତି, ଏଇଟା ସଭ୍ୟ ସମାଜରେ କେବେ ବି ଗ୍ରହଣୀୟ ନୁହେଁ। ଏଭଳି ଅତ୍ୟାଚାର ତାଙ୍କ ଉପରେ ହୋଇଛି, ତାକୁ ଯେତେ ନିନ୍ଦା କଲେ ବି କମ୍। ଯଦି ଜଣେ କାର୍ଯ୍ୟରତ ଆର୍ମି ଅଫିସର ଏବଂ ତାଙ୍କର ବାନ୍ଧବୀଙ୍କ ସହ ଏ ଘଟଣା ଘଟିପାରୁଛି, ତାହେଲେ ଓଡ଼ିଶାର ଅନ୍ୟ ଥାନାମାନଙ୍କରେ ସାଧାରଣ ଲୋକଙ୍କର, ସାଧାରଣ ମହିଳାଙ୍କ ଉପରେ କ'ଣ ବିତୁଥିବ, ଏହାର କଳ୍ପନା ଭଲ ଭାବରେ କରିହେଉଛି। ଏ ସରକାରଙ୍କୁ 100 ଦିନ ପୁରିଗଲାଣି, ସରକାର ଆଉ କେଉଁ ବାହାନା ପଛରେ ଲୁଚି ପାରିବେ ନାହିଁ। ବିଜୟର ମୁକୁଟ ଆଜି ଯାଙ୍କେ ବି ମୁଣ୍ଡରେ ଧରିକି ବୁଲୁଛନ୍ତି, ବୋଧେ ଏ 5 ବର୍ଷ ସେ ବିଜୟର ମୁକୁଟ ସିଏ ଓହ୍ଲେଇକି ଲୋକଙ୍କର କାମ ଆଡ଼ିକି ଯିବେ ନାହିଁ, ସେଇ ମୁକୁଟକୁ ହିଁ ସେଲିବ୍ରେଟ୍ କରୁଥିବେ। 30 ଦିନର ସେଲିବ୍ରେସନ୍ ହେଲା, 50 ଦିନର ସେଲିବ୍ରେସନ୍ ହେଲା, 75 ଦିନର ସେଲିବ୍ରେସନ୍ ହେଲା, ପୁଣି 100 ଦିନର ସେଲିବ୍ରେସନ୍ ହେଲା। ଏଇ ସେଲିବ୍ରେସନ୍ କଲାବେଳକୁ ଯେତେବେଳେ 100 ଦିନ ପୁରିଲା, ଯେତେବେଳେ ମାନ୍ୟବର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ, କାଇଁ ଥରଟିଏ ବି ଏ ମହିଳାଙ୍କ କଥା ତ ଉଚ୍ଚାରଣ କଲେନି। ଏଙ୍କର 100 ଦିନର ସେଲିବ୍ରେସନ୍ ଭିତରେ, ଭାରତୀୟ ଜନତା ପାର୍ଟିର 100 ଦିନର ସେଲିବ୍ରେସନ୍ ଭିତରେ ମହିଳାମାନଙ୍କର ସୁରକ୍ଷାର କଥା ଅଛି କି ନାହିଁ, ବିଜେପି ସ୍ପଷ୍ଟ କରୁ। ଯେଉଁଭଳି ଭାବରେ ଥାନା ଭିତରେ ଘଟଣା ଘଟିଲା, ଆମର ଓଡ଼ିଆରେ ଗୋଟେ କଥା ଅଛି ଯେ ବାଘ କାମୁଡ଼ାରୁ ବାଘ ଘୋଷଣା ଅଧିକା କଷ୍ଟଦାୟକ। ଅତ୍ୟାଚାରର ଶିକାର ହୋଇକି ଥାନା ଭିତରକୁ ଯାଇଥିଲେ, କିନ୍ତୁ ଥାନା ଭିତରେ ମହିଳା ଅଧିକାରୀ ଏବଂ ପୁରୁଷ ଅଧିକାରୀ ଉଭୟ
ଯେଉଁଭଳି ଭାବରେ ଆର୍ମି ଅଫିସର ଏବଂ ତାଙ୍କ ବାନ୍ଧବୀଙ୍କୁ ଅତ୍ୟାଚାର କଲେ, ଏଇଟା କେହି ଆମେ ଯଦି ତାଙ୍କ ନିଜ ମୁହଁରୁ ନ ଶୁଣିଥାନ୍ତୁ ତାହେଲେ କେବେ ବି ଏଇଟା ବିଶ୍ୱାସ ଯୋଗ୍ୟ ବି ହେଇନଥାନ୍ତା। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସରକାର ଥିଲା, ସବୁବେଳେ ମୋ ସରକାର ଅନ୍ତର୍ଗତ ସବୁ ଥାନା ଡାଇରେକ୍ଟଲି ମନିଟରିଂ ହେଉଥିଲା, ପ୍ରତ୍ୟକ୍ଷ ଭାବରେ ମନିଟରିଂ ହେଉଥିଲା। କେଉଁମାନେ ଆସିଛନ୍ତି କେସ୍ କରିବାକୁ, ତାଙ୍କ ଉପରେ କ'ଣ ଆକ୍ସନ୍ ହେଇଛି, ଲୋକଙ୍କର କ'ଣ ରିପୋର୍ଟ ଥାନା ଉପରେ, ଏ କଥା ସବୁ କରାଯାଉଥିଲା। କିନ୍ତୁ ଏ ସରକାର, ବିଜେପି ସରକାର ତ ଆସୁ ଆସୁ ପୂର୍ବ ସରକାରର ସବୁ ନାମ ନିଶାନ ମିଟେଇବା ପାଇଁକି ଗୋଟେ ଯେମିତି ସଂକଳ୍ପ କରିକି ଆସିଛନ୍ତି ଏବଂ ମୋ ସରକାରକୁ ହଟେଇଦେଲେ, ଠିକ୍ ଅଛି। କିନ୍ତୁ ମୋ ସରକାରକୁ ଯଦି ହଟେଇଦେଲେ ଏବେ ଥାନାର ମନିଟରିଂ କରିବାର ବ୍ୟବସ୍ଥା କ'ଣ ଆପଣଙ୍କ ପାଖରେ ଅଛି କୁହନ୍ତୁ। ଆମେ ଯାହା ଜାଣିଛୁ ସେ ଥାନା ଭରତପୁର ପୋଲିସ ଷ୍ଟେସନ ଗୋଟେ ମଡ଼େଲ ପୋଲିସ ଷ୍ଟେସନ, ସେଇଠି CCTV କ୍ୟାମେରା ବି ଇନଷ୍ଟଲ ହେଇଥିଲା, ଯେଉଁଟାକି ରାଜ୍ୟର ସେତେବେଳର ମନ୍ତ୍ରୀ ଏବଂ ମେୟର ଏବଂ ସମସ୍ତେ ଯାଇକି ସେଇଠି ଉଦ୍ଘାଟନ ବି କରିଥିଲେ। କିନ୍ତୁ ଏବେ ଜଣାପଡ଼ୁଛି ଯେ ସେଇ କିଛି CCTV ଫୁଟେଜ ମିଳୁନାହିଁ ସେ ଥାନା ଭିତରୁ, କାରଣ କ୍ୟାମେରା ଇନଷ୍ଟଲ ହେଇନି ବୋଲି ଏମିତି ପୋଲିସ କହୁଛନ୍ତି। ସ୍ପଷ୍ଟ ଭାବରେ ପୋଲିସ ଏ ଘଟଣାକୁ ଲିପାପୋତି କରିବାରେ ଲାଗିଛି ଏବଂ ମୋହନ ମାଝୀଙ୍କର ସରକାର ମଧ୍ୟ ଏ ଘଟଣାକୁ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ପାଇଁକି ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି, ତାର ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିଛି। ମୋହନ ମାଝୀ ସରକାର ଗୋଟେ ଦୁର୍ବଳ ସରକାର, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଥିବା ସରକାର, ଲୋକଙ୍କୁ ନ୍ୟାୟ ଦେବା ପାଇଁକି ଇଚ୍ଛା ନଥିବା ସରକାର। ୟାର ଉଦାହରଣ ସ୍ୱରୂପ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଥିବା ଲୋକ 15 ଦିନ କ'ଣ ଏଇଠି 100 ଦିନ ଗଲା ପରେ ବି ନ୍ୟାୟ ପାଇପାରୁନାହିଁ, ଏବଂ ଥାନା ଭିତରେ ଆର୍ମି ଅଫିସର ମାଡ଼ ଖାଉଛନ୍ତି, ତାଙ୍କର ବାନ୍ଧବୀ ମାଡ଼ ଖାଉଛନ୍ତି। ବିଜେପି ଆର୍ମି ଏବଂ ରାଷ୍ଟ୍ରବାଦୀ ଚେତନା, ରାଷ୍ଟ୍ରବାଦୀ କଥା, ଓଡ଼ିଆ ଅସ୍ମିତା, ଏଇ କଥାକୁ ଧରିକି ସରକାରକୁ ଆସିଥିଲା। ଆଜି ଓଡ଼ିଆ ଅସ୍ମିତା ଗଲା କୁଆଡ଼େ, କ'ଣ ଥାନା ଭିତରେ ଆର୍ମି ଅଫିସରଙ୍କୁ ମାଡ଼ ମାରିବା ହେଉଛି ଓଡ଼ିଆ ଅସ୍ମିତା? କେବେ ଆମେ ଆମର ଜୀବଦ୍ଦଶାରେ ଏଇଟା କଳ୍ପନା କରିନଥିଲୁ, ଆମ ବାପା ଜେଜେମାନେ ବି କେବେ ଭାବିନଥିଲେ ଯେ ଥାନା ଭିତରେ ମାଡ଼ ମାରିବା ବି ଗୋଟେ ଓଡ଼ିଆ ଅସ୍ମିତାର ଗୋଟେ ଡେଫିନେସନ୍ ହେଇପାରେ। ଯେଉଁ ଦଳ ନ୍ୟାସନାଲିଜମ୍ କଥା କହୁଛି, ରାଷ୍ଟ୍ରବାଦୀ କଥା କହୁଛି, ସେମାନେ ରାଷ୍ଟ୍ରର ରକ୍ଷକମାନଙ୍କୁ ବି ଥାନା ଭିତରେ ସରକାରଙ୍କ ତରଫରୁ ମାଡ଼ ମାରିପାରନ୍ତି? ଇଏ ନୂଆ ଯେଉଁ ସଂଜ୍ଞା ରଚନା କରୁଛି ଇଏ ବିଜେପି ସରକାର, ଏହାର ଘୋର ନିନ୍ଦା ଆମେ କରୁଛୁ। ଯେଉଁ ଘଟଣା ଏ ମହିଳାଙ୍କ ଉପରେ ଘଟିଛି, ତାଙ୍କର ଜୀବନ ଯାକ ଏ ଟ୍ରମା ତାଙ୍କ ମନରେ ରହିବ, କେବଳ ତାଙ୍କର ନୁହେଁ, ସବୁ ଝିଅ ଓଡ଼ିଶାର ଏବଂ ଝିଅର ବାପା ମା ମାନେ ମଧ୍ୟ ଆଜି ଡରୁଛନ୍ତି ମହିଳା ବାହାରକୁ ବାହାରିଲେ। ତେଣୁ ଏ କଥାକୁ ସରକାର ଗୁରୁତ୍ୱର ସହ ନିଅନ୍ତୁ। ଯେଉଁ କହିଛନ୍ତି ଯେ କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ୍, ଏ ସ୍ପଷ୍ଟ ଭାବରେ ଏ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଏ କଥାକୁ ଲୁଚାଇବା ପାଇଁକି କରାଯାଉଛି। ଆମେ ଦାବି କରୁଛୁ ଯେ ୟାର ଜୁଡିସିଆଲ ଇନକ୍ୱାରି ହେଉ, ନଚେତ୍ କୋର୍ଟ ମନିଟର୍ଡ SIT ବସୁ ଏ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁକି। ମୋହନ ମାଝୀଙ୍କର ସରକାର ଏବେ ଯାଙ୍କେ ନ୍ୟାୟ ଦେବାରେ ବିଫଳ ଅଛନ୍ତି, କିନ୍ତୁ ତାଙ୍କୁ ଆମେ ଦାବି କରୁଛୁ ଯେ ଜୁଡିସିଆଲ ଇନକ୍ୱାରି ବା SIT ମାଧ୍ୟମରେ ଏ କଥାର ପୁରା ସବୁ ସତ୍ୟ ବାହାରକୁ ଆସୁ ଏବଂ ଯିଏ ଦୋଷୀ ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସ୍ଥିତିରେ ରାଜ୍ୟକୁ ପହଞ୍ଚାଇଥିଲା। ଆଜି ଆପଣ ଦେଖନ୍ତୁ ଭୁବନେଶ୍ୱରରେ ମହିଳାଟିଏ ଯିଏ ସୁରକ୍ଷିତ ହେଇକି ଯାଉଥିଲା, ଆଜି ମହିଳାଟିଏ ଆଉ ଯେଉଁମାନେ ଦେଶ ପାଇଁ ଲଢ଼ୁଛନ୍ତି, ଦେଶର ରକ୍ଷକ, ସେମାନେ ବି ଆଜି ସୁରକ୍ଷିତ ନାହାନ୍ତି ରାଜଧାନୀରେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସଫଳତା, ଇଏ ହେଉଛି ବିକାଶ। ଆଜି ପ୍ରତ୍ୟେକ ଜିଲ୍ଲାରେ ସେ ବିକାଶର ନାଗରା ପିଟୁଛନ୍ତି, ମହିଳା ସଶକ୍ତିକରଣର ନାଗରା ପିଟୁଛନ୍ତି। ତାଙ୍କୁ ଲାଜ ଲାଗିବା ଦରକାର ଯେ ମହିଳାଟିଏ ଆଜି ସୁରକ୍ଷିତ ନାହିଁ, ସିଏ ପୁଣି ପୋଲିସ ଷ୍ଟେସନରେ। ଖାଲି ମହିଳା ନୁହନ୍ତି, ଯେ ଦେଶ ପାଇଁ ସମର୍ପିତ ଭାବରେ କାମ କରୁଛି ସେନା ଅଧିକାରୀଟିଏ ମଧ୍ୟ ସିଏ ମଧ୍ୟ ସୁରକ୍ଷିତ ନାହାନ୍ତି। ସାଧାରଣ ନାଗରିକ କେମିତି ସୁରକ୍ଷିତ ହେବେ? ତେଣୁ ଏ ଘଟଣାରେ କିଭଳି ଭାବରେ ନ୍ୟାୟ ମିଳିବ, ସେଥିପାଇଁ ବିଜୁ ଜନତା ଦଳ ତରଫରୁ ଆକୁ ଜୁଡିସିଆଲ ଇନକ୍ୱାରି ପାଇଁ ଦାବି କରାଯାଉଛି। ଆମେ ଆପଣମାନଙ୍କ ଜରିଆରେ ସମସ୍ତ ଭାଇ ଭଉଣୀ, ଓଡ଼ିଶାର ପ୍ରତ୍ୟେକ ସିଭିଲ ସୋସାଇଟି ଏବଂ ଇଣ୍ଟେଲିଜେନ୍ସିଆ ସମସ୍ତଙ୍କୁ ଅନୁରୋଧ କରୁଛୁ
ଏହାକୁ ପ୍ରତିବାଦ କରନ୍ତୁ ଆଉ ଆସନ୍ତାକାଲି ଏ ସଂକ୍ରାନ୍ତରେ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମହାମହିମ ରାଷ୍ଟ୍ରପତି ଯିଏକି ସମ୍ବିଧାନର ରକ୍ଷକ ଏବଂ ଓଡ଼ିଶାର ଜଣେ ମହିଳା ତାଙ୍କ ପାଖରେ ଆମେ ନେଇ ମେମୋରାଣ୍ଡମ୍ ଦେବୁ ଏ ସଂକ୍ରାନ୍ତରେ ଏ ଅନ୍ୟାୟର ପ୍ରତିବାଦ କରାଯିବ ସବୁ ସ୍ତରରେ ଏବଂ କିଭଳି ଅଙ୍କିତାଙ୍କୁ ନ୍ୟାୟ ମିଳିବ ସେଥିପାଇଁ ଦୁର୍ବାର ଯଦି ପଡ଼ିବ ମାନେ ଲଢ଼େଇ କରିବା ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ।